ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଦୀର୍ଘ ବର୍ଷ ହେବ ଲାଗି ରହିଛି ପାନୀୟ ଜଳର ସମସ୍ୟା। ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର ସହ ସରକାରୀ କାର୍ଯ୍ୟ ଦୁରୁପଯୋଗ ନେଇ ଅଭିଯୋଗ। କୋଭିଡରେ ବ୍ୟାପକ ଅନିୟମିତତା ନେଇ ସାମ୍ବାଦିକ ସମ୍ମିଳନୀ। କୁନି ଛାତ୍ରୀର ଗୁରୁ ଦିବସ ପାଳନ। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଦୀର୍ଘ ବର୍ଷ ହେବ ଲାଗି ରହିଛି ପାନୀୟ ଜଳର ସମସ୍ୟା। ଗୋଟେ ନଳକୂପ ଉପରେ ନିର୍ଭର କରୁଛନ୍ତି ତିନି ସାହିର ବାସିନ୍ଦା। ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। ଗାଁରେ ଅଛି ତିନୋଟି ନଳକୂପ। ଗୋଟେ ଖରାପ ଥିବା ବେଳେ ଆଉ ଗୋଟେ ନଳକୂପରୁ ଲୁହାଯୁକ୍ତ ପାଣି ବାହାରୁଛି, ଯାହା ପିଇବା ପାଇଁ ଯୋଗ୍ୟ ନୁହେଁ। ତେଣୁ ବିଦ୍ୟାଳୟ ପରିସରରେ ଥିବା ଗୋଟେ ନଳକୂପ ହିଁ ଭରସା। ଏ ଗହଳି ଦେଖିଲେ ଲାଗୁଛି କେମିତି ଡହଳ ବିକଳ ହେଉଛନ୍ତି ଗାଁର ମହିଳାମାନେ। ନଳକୂପ ପାଖରେ ଲାଗିଛି ଲମ୍ବା ଲାଇନ୍। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ କାଠରଗଡ଼ା ପଞ୍ଚାୟତର ରାଜପୁଟ ଗାଁରେ। ସୂଚନା ଅନୁଯାୟୀ, ଗାଁରେ ରୁହନ୍ତି ପ୍ରାୟ 60ରୁ 70 ପରିବାର। ଏଥିମଧ୍ୟରୁ ବିଷୋଇ, କନ୍ଧ, ପାଇକ, ହରିଜନ ସମ୍ପ୍ରଦାୟ ଆଦିବାସୀମାନେ ବାସ କରନ୍ତି। ଏମାନଙ୍କର ଏବେ ପାନୀୟ ଜଳ ମୁଖ୍ୟ ସମସ୍ୟା ହୋଇପଡ଼ିଛି। ବିଦ୍ୟାଳୟ ପରିସରରେ ଥିବା ନଳକୂପ ଯଦି ଖରାପ ହୁଏ, ଗାଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚ, ପଞ୍ଚାୟତ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ପାନୀୟ ଜଳର ସମସ୍ୟାର ସମାଧାନ ହୋଇପାରୁନଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ସମସ୍ୟାର ସମାଧାନ ନେଇ ଆମେ ବୋରିଗୁମା ବିଡିଓ ପ୍ରଣବ ରଞ୍ଜନ ବେହେରାଙ୍କୁ ଯୋଗାଯୋଗ କରିବାରୁ ଯଥାଶୀଘ୍ର ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ତେବେ ପ୍ରଶାସନ ଗ୍ରାମବାସୀଙ୍କ ପାନୀୟ ଜଳର ସମସ୍ୟା କେବେ ପୂରଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗ୍ରାମବାସୀଙ୍କୁ ଦୁର୍ବ୍ୟବହାର ସହ ସରକାରୀ କାର୍ଯ୍ୟ ଦୁରୁପଯୋଗର ଅଭିଯୋଗ। ରାୟଗଡ଼ା ଜିଲ୍ଲାର ଗୁମା ବ୍ଲକରୁ ଆସିଥିବା ଇନ୍ଦିରା ଆବାସ ନିମନ୍ତେ ଗ୍ରାମବାସୀଙ୍କଠାରୁ ଟଙ୍କା ନେଇଥିବା ସ୍ଥାନୀୟ ସରପଞ୍ଚ ଦାଶରଥୀ ମିନିଆକା ଓ ଗ୍ରାମବାସୀ ଏକ ଲିଖିତ ଅଭିଯୋଗ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ସୂଚନା ଅନୁଯାୟୀ, ସ୍ଥାନୀୟ ଜିଆର୍ଏସ୍ ଲିଙ୍ଗରାଜ ତାଡ଼ିଙ୍ଗି ପଞ୍ଚାୟତର ଲୋକଙ୍କଠାରୁ ଜବରଦସ୍ତ ଟଙ୍କା ମାଗିବା କଥା ସ୍ଥାନୀୟ ଲୋକେ କହିଛନ୍ତି। ସେହିପରି ସ୍ଥାନୀୟ ଆଦିବାସୀ, ହରିଜନ ଲୋକଙ୍କଠାରୁ ଇନ୍ଦିରା ଆବାସ ନିମନ୍ତେ ଏନ୍ଆଇଇଜିଏ ଫାଇଲ୍ କରିବା, ଜବ୍ କାର୍ଡ କରିବା ନିମନ୍ତେ 2000 ଟଙ୍କାଠାରୁ 10,000 ଟଙ୍କା ପର୍ଯ୍ୟନ୍ତ ଜବରଦସ୍ତ ମାଗିବା ଏବଂ ଟଙ୍କା ନଦେଲେ ଅସଭ୍ୟ ଭାଷାରେ ଗାଳି କରି ସେମାନଙ୍କ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକମାନେ ଅତିଷ୍ଠ ହୋଇ ଲିଙ୍ଗରାଜ ତାଡ଼ିଙ୍ଗିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ କମଲ ଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କୋଭିଡ୍ 19ରେ ବ୍ୟାପକ ଅନିୟମିତତା ନେଇ ସାମ୍ବାଦିକ ସମ୍ମିଳନୀ। କଟକ ଜିଲ୍ଲାରେ କୋଭିଡ୍ 19ରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଲା କଟକ ସୂଚନା ଅଧିକାର ଅଭିଯାନ। ସଂଗଠନ କହିବା ଅନୁଯାୟୀ, କଟକ ଜିଲ୍ଲାରେ ଥିବା କୋଭିଡ୍ କେୟାର କେନ୍ଦ୍ରରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ବିଷୟରେ ଗତ ମେ ମାସରେ ସୂଚନା ଅଧିକାର ବଳରେ ସବିଶେଷରେ ତଥ୍ୟ ମାଗିଥିଲେ। ହେଲେ ଦୀର୍ଘ 4 ମାସ ହେବ ପ୍ରଶାସନ ପକ୍ଷରୁ କୌଣସି ସଠିକ୍ ସୂଚନା ଦିଆଯାଉ ନାହିଁ। ପ୍ରଶାସନ ଖାଲି ଆଠଗଡ଼ ଏନ୍ଏସିର ସମ୍ପୂର୍ଣ୍ଣ ତଥ୍ୟ ଦେଇଥିବା ବେଳେ ବାଙ୍କି ଏନ୍ଏସିର ସମ୍ପୂର୍ଣ୍ଣ ଖର୍ଚ୍ଚ ନ ଦେଇ 13 ଲକ୍ଷ ଟଙ୍କା ବ୍ୟୟ ହୋଇଛି ବୋଲି ତଥ୍ୟ ମିଳିଛି। ହେଲେ ବାକି ଅଞ୍ଚଳର ତଥ୍ୟ ଜାଣିଶୁଣି ପ୍ରଶାସନ ଲୁଚାଉଛି ବୋଲି ଅଭିଯୋଗ କରିଛି ସଂଗଠନ। ତେବେ ଏହି ଘୋଟାଲାରେ ନଗର ଉନ୍ନୟନ ମନ୍ତ୍ରୀ, ସରପଞ୍ଚ, ବିଡ଼ିଓ ମଧ୍ୟ ସାମିଲ ଥିବା କଟକ ଗାନ୍ଧୀ ଭବନଠାରେ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ତ କିଛି ଦିନ ତଳେ ସଂଗଠନ ପକ୍ଷରୁ ଏ ସଂକ୍ରାନ୍ତରେ ପ୍ରତିବାଦ କରାଯାଇଥିଲା, ହେଲେ କିଛି ସଫଳ ମିଳିଲା ନାହିଁ। ତୁରନ୍ତ ସରକାର ସଠିକ୍ ତଥ୍ୟ ପ୍ରଦାନ କରନ୍ତୁ ବୋଲି ସୂଚନା ଅଧିକାର ଅଭିଯାନ କଟକ ଶାଖା ପକ୍ଷରୁ ଦାବି କରାଯାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କଳାବୁଦାରେ ପୁଣି ଏକ ବାଇକ୍ ପୋଡ଼ି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ କଳାବୁଦା ସେତୁ ଉପରେ ଗତ 2 ତାରିଖରେ ଏକ ବାଇକ୍ ପୋଡ଼ି ସହ ଚାଳକ ତପନ ମଲ ନିଖୋଜ ଥିବା ବେଳେ ପରଦିନ ଚିତ୍ରୋତ୍ପଳା ନଦୀର ଅଭୟପୁର ପାଖରେ ମୃତଦେହ ଉଦ୍ଧାର କରାଯାଇଥିଲା। ପୁଣି ଗତକାଲି ବିଳମ୍ବିତ ରାତିରେ ଏକ ଆପାଚି ଗାଡ଼ି ପୋଡ଼ା ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ତିକନପୁର ଗ୍ରାମର ସରଦାବାରୀ କଳାବୁଦା ଗ୍ରାମର ବୁବୁ ସହିତ କଳାବୁଦା ଗ୍ରାମରେ ତାର ଆପାଚି ଗାଡ଼ି ଥୋଇ ଦେଇ ଭୁବନେଶ୍ୱର ବାପାଙ୍କ ଦେହ ଭଲ ନଥିବା ଖବର ପାଇ ତାଙ୍କ ପାଖକୁ ଯାଇଥିଲେ। ସକାଳୁ ଗାଡ଼ି ନେବା ପାଇଁ ଆସି ଦେଖିଲେ, ଗାଡ଼ି ଥିବା ସ୍ଥାନରୁ 100 ଫୁଟ ଦୂରରେ ତାଙ୍କ ଗାଡ଼ି ପୋଡ଼ା ଯାଇଛି। ଏ ଖବର ସ୍ଥାନୀୟ ଲୋକଙ୍କ ମନରେ ଛନକା ସୃଷ୍ଟି କରିଛି। ଘଟଣାସ୍ଥଳରେ କୁଦାନଗରୀ ଫାଣ୍ଡି ଅଧିକାରୀଙ୍କ ସହ କୋରୁଆ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଗୋଟେ ପଟେ ବାଇକ୍ ପୋଡ଼ି, ଆଉ ଗୋଟେ ପଟେ ମୃତ୍ୟୁକୁ ନେଇ ସାରା ପାଟକୁରାବାସୀଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। ଏହା ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବେ କରାହୋଇଛି ବୋଲି ପାଟକୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଅନୁଗୁଳ ଜିଲ୍ଲା କଣିହାଁ ଅନ୍ତର୍ଗତ ବୁରୁକୁନା ପଞ୍ଚାୟତ ମହିଧରପୁର ଗ୍ରାମ ଦେଇ ଯାଇଥିବା ସମକୋଇ ନଦୀରେ 2 ଜଣ ନାବାଳକ ଗାଧୋଉଥିବା ସମୟରେ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଏହି ନାବାଳକ ଦ୍ୱୟ ବୁଡ଼ିଯିବା ଦେଖି ଜଣେ ଯୁବକ ପାଣିରେ ପଶି ଜଣକୁ ଉଦ୍ଧାର କରିଥିଲେ। ଅମିତ ମହାଳିକ ନାମକ 14 ବର୍ଷୀୟ ବାଳକ ପାଣି ସୁଅରେ ବୁଡ଼ି ଯାଇଥିଲେ। ତୁରନ୍ତ ଗ୍ରାମବାସୀ ଓ ତାଲଚେର ଦମକଳ ବାହିନୀ ବହୁ ସମୟ ଧରି ଖୋଜାଖୋଜି କରିବା ପରେ ନିଖୋଜ ନାବାଳକର କୌଣସି ସନ୍ଧାନ ପାଇନଥିଲେ। ଢେଙ୍କାନାଳ ଓଡ୍ରାଫ ଟିମ୍ ପହଞ୍ଚି ବହୁ ସମୟ ଖୋଜାଖୋଜି କରିବା ପରେ ଶବକୁ ଠାବ କରି କୂଳକୁ ଆଣିଥିଲେ। ଉକ୍ତ ଘଟଣା ସମ୍ପର୍କରେ ଖବର ପାଇ ପାଲଲହଡ଼ା ବିଧାୟକ ମୁକେଶ ପାଲ ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ଆଗାମୀ ଦିନରେ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ତାଳଚେର ଉପଖଣ୍ଡ ଡାକ୍ତରଖାନାକୁ ପଠାଇଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟ୍ରେନ୍ ଲାଇନ୍ରେ କଟି ଯୁବକଙ୍କ ମୃତ୍ୟୁ, ହତ୍ୟା ସନ୍ଦେହରେ ପରିବାର ଲୋକଙ୍କ ଅଭିଯୋଗ। କୋରାପୁଟ ଜିଲ୍ଲାର ପାଡୁଆ ଥାନା ଅନ୍ତର୍ଗତ କୁଲାରସିଂ ଗ୍ରାମ ପଞ୍ଚାୟତ ଗେମେଲେପୁଟ ଗ୍ରାମର ଯୁବକ ଟ୍ରେନ୍ ଲାଇନ୍ରେ କଟି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗେମେଲେପୁଟ ଗ୍ରାମର ରାମଚନ୍ଦ୍ର ଖରା ନାମକ ଯୁବକ ନିଜ ଗ୍ରାମଠାରୁ ଶ୍ୱଶୁର ଘର ଆନ୍ଧ୍ରପ୍ରଦେଶର ଆରକୁବାଲି ନିକଟସ୍ଥ ପାନିରାଙ୍ଗିନୀ ଗ୍ରାମ ଯାଉଥିଲେ ବୋଲି ପରିବାର ଲୋକେ କହିଥିବା ବେଳେ ସକାଳେ ରେଳବାଇ କର୍ମଚାରୀ ଦ୍ୱିଖଣ୍ଡ ହୋଇ ପଡ଼ି ରହିଥିବା ମୃତଦେହ ଦେଖି ଜିଆର୍ପି ପୋଲିସ ଗୋରାପୁର ରେଳ ଷ୍ଟେସନକୁ ଖବର ଦେଇଥିଲେ। ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ପରିବାର ଲୋକଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଦେଖିଲା ପରେ ହତ୍ୟା କରି ଟ୍ରେନ୍ ଲାଇନ୍ରେ ଫିଙ୍ଗି ଦେଇଥିବା ନେଇ ଆରକୁ ରେଳବାଇ ପୋଲିସକୁ ପରିବାର ଲୋକେ ଅଭିଯୋଗ କରିଥିବା ଜଣାପଡ଼ିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରତୀୟ ଜନତା ପାର୍ଟି ପକ୍ଷରୁ ସମ୍ବର୍ଦ୍ଧନା। ଜଗତସିଂହପୁର ନାଉଗାଁ ଥାନା ଅଧିକାରୀ ଭରତ କୁମାର ବେହେରାଙ୍କୁ ଭାରତୀୟ ଜନତା ପାର୍ଟିର କରୋନା ଯୋଦ୍ଧା ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକୁ ବ୍ଲକ ମଣ୍ଡଳ ପ୍ରଥମ ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ମଣ୍ଡଳର ଦ୍ୱିତୀୟ ସଭାପତି ଶ୍ରୀ ନିଲୁରାମ ଜେନା, ରତ୍ନାକର ତରାଇ, ନିରଞ୍ଜନ ପରିଡ଼ା, ପ୍ରସନ୍ନ କୁମାର ସ୍ୱାଇଁ, ଜ୍ଞାନରଞ୍ଜନ ମହାନ୍ତି ଓ ମାନସ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୁନି ଛାତ୍ରୀର ଗୁରୁ ଦିବସ ପାଳନ। ଭାରତୀୟ ମହାନ ଗୁରୁ ପରମ୍ପରାର ସ୍ମୃତି ସ୍ୱରୂପ ଗୁରୁଙ୍କୁ ପୂଜନ କରିବାର ପ୍ରଥା ରହିଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ସାରା ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଉଛି। 1988 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁର ତରୁୱଲି ଜିଲ୍ଲାର ତରୁଟନୀରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଭାରତର ପୂର୍ବ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ଅବସରରେ ତାଙ୍କ ସ୍ମୃତିରେ ସେପ୍ଟେମ୍ବର 5 ତାରିଖକୁ ସାରା ଭାରତ ବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଡକ୍ଟର ରାଧାକ୍ରିଷ୍ଣନ ଏକ ଧାରାରେ ଥିଲେ ଜଣେ ମହାନ ଶିକ୍ଷାବିତ୍, ଦାର୍ଶନିକ ତଥା ରାଜନୀତିଜ୍ଞ। ଭାରତୀୟ ସଂସ୍କୃତିକୁ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବା ପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନେଇଥିଲେ। ଏହି ଅବସରରେ ହାପି ଡେଜ୍ ସ୍କୁଲରେ ଥିବା ଶ୍ରଦ୍ଧା ସୁମନ ଜଣେ କୁନି ଛାତ୍ରୀ କିଭଳି ଗୁରୁ ଦିବସ ପାଳନ କରୁଥିଲେ, ତାହାର ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଏଟା ସମୟ ହେଇଯାଇଛି। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ.କମ୍।